ଉପାନ୍ତରେ ସୃଷ୍ଟି ହୋଇଛି ପୁଣି ଏକ ଦୃଷ୍ଟାନ୍ତ। ଅଭାବୀ ପରିବାରର ଯୁବକ ଯୁବତୀମାନଙ୍କୁ ଚିହ୍ନଟ କରି କରାଯାଇଛି ସାମୂହିକ ଆଦର୍ଶ ବିବାହ। ନୂଆପଡ଼ା ଖରିଆର ରୋଡ୍ ଆମସେନା ଗୁରୁକୁଳ ଆଶ୍ରମ ପରିସରରେ ଆୟୋଜିତ ଏହି ଉତ୍ସବରେ ପରସ୍ପରର ହାତ ଧରିଛନ୍ତି 25 ଯୋଡ଼ା ବରକନ୍ୟା। ଆଚାର୍ଯ୍ୟମାନଙ୍କ ମନ୍ତ୍ରୋଚ୍ଚାରଣରେ ସମ୍ପନ୍ନ ହୋଇଛି ସାମୂହିକ ବିବାହ କାର୍ଯ୍ୟକ୍ରମ। କଞ୍ଚନଲାଲ ରସିକଲାଲ ଚାରିଟେବୁଲ ଟ୍ରଷ୍ଟ ସହାୟତାରେ ଅନୁଷ୍ଠିତ 11ତମ ଗଣବିବାହରେ ବରକନ୍ୟାଙ୍କ ସହିତ ଉପସ୍ଥିତ ଅଛନ୍ତି ସମ୍ପର୍କୀୟ ଓ ଜ୍ଞାତି କୁଟୁମ୍ବ। ଟ୍ରଷ୍ଟ ପକ୍ଷରୁ ଭୋଜିଭାତ ସାଙ୍ଗକୁ ନବଦମ୍ପତିଙ୍କୁ ଦିଆଯାଇଛି ଆଶୀର୍ବାଦ ଓ ଉପହାର। ଅଗ୍ନିକୁ ସାକ୍ଷୀ ରଖି ବର ଓ କନ୍ୟା ସାତ ଫେରି ନେବା ସହିତ ପରସ୍ପରକୁ ଫୁଲମାଳ ପିନ୍ଧାଇ ସାତ ଜନ୍ମ ପାଇଁ ହୋଇଛନ୍ତି ସ୍ୱାଥୀ। ଯୌତୁକ ଓ ଅନ୍ୟାନ୍ୟ କାରଣ ପାଇଁ ବିବାହ କରିପାରୁନଥିବା ଯୁବକ ଯୁବତୀମାନଙ୍କ ପାଇଁ ବିଗତ 10 ବର୍ଷ ଧରି ଏଭଳି ଗଣବିବାହ ଆୟୋଜନ କରାଯାଉଥିବା କହିଛନ୍ତି ଏହାର ପ୍ରତିଷ୍ଠାତା ତଥା ଯୋଜନା ଓ ସଂଯୋଜନା ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ଓ ଅନ୍ୟତମ ଟ୍ରଷ୍ଟି ଜୟ ଢୋଲକିଆ। ବିଗତ 10 ବର୍ଷ ମଧ୍ୟରେ ଏଭଳି 700 ବରକନ୍ୟାଙ୍କୁ ଟ୍ରଷ୍ଟ ପକ୍ଷରୁ ଜୀବନସାଥୀ କରାଇବାରେ ସହଯୋଗ କରାଯାଇଥିବା ସେମାନେ କହିଛନ୍ତି। ମୁଁ ଯେବେ ବିଦାୟ ଖେଳେ ମୋର ଅନେକ ଗ୍ରିଭେନ୍ସରେ ନିଜର କନ୍ୟା ପୁଅଙ୍କର ବିବାହ କାର୍ଡ଼ ନେଇକରି ଆସୁଥିଲେ, ଆର୍ଥିକ ସହାୟତା ମାଗୁଥିଲେ। ସେ ସମୟରେ 1000-2000 ଟଙ୍କା ମୁଁ ତାଙ୍କୁ ସହାୟତା ପ୍ରଦାନ କରୁଥିଲି, ତ ସେତେ ଖୁସି ହେଇକରି ଯାଉଥିଲେ। ତ ଗୋଟେ ଦିନ ମୋର ଧର୍ମପତ୍ନୀ ବସିଥିଲୁ, ବିଚାର କଲୁ କି କାହିଁକିନା ତାଙ୍କର ଆମେ ବିବାହ କରିଦେମା। ତ ଆମେ ବିବାହ 2013 ପ୍ରାରମ୍ଭ କଲୁ ଏବଂ 2013 116 ଯୋଡ଼ିର ବିବାହ ସମ୍ପନ୍ନ କଲୁ। ଆର୍ ଆଜି 11 ବର୍ଷ ହେଇଗଲା, 11 ବର୍ଷରେ 25 ଯୋଡ଼ିର ଆଜି ଆମେ ସାମୂହିକ ଆଦର୍ଶ ବିବାହ କରିଛୁ। ଆମର ଲୋକରେ ବେଶୀ ଗରିବ ଦୁଃଖୀ ପିଲାମାନେ ଅଛନ୍, ଯେ ରିସ୍ତା ତ କରିଦଉଛନ୍ ଲେକିନ ଭୋଜି ଭାତ ଆଉ ବିବାହ କରିପାରୁନାହାନ୍ତି, ଆଉ ଭାଗି କରି ଆସିକରି ରହୁଛନ୍। ତାକେ ଆମେ ଇ ଭଳିଆ କାର୍ଯ୍ୟକ୍ରମ ମୋର ବାପା ଆରମ୍ଭ କରିଥିଲେ 10 ବର୍ଷ ଗତ, ଆଉ ଇ ଗତ 10 ବର୍ଷରେ ଆମେ 700 ଝିଅମାନଙ୍କର କନ୍ୟାଦାନ କରିଥିଲୁ। ହୋମକୁଣ୍ଡକୁ ଘେରି ବସିଛନ୍ତି ବର ଆଉ ବଧୂ, ଆଶୀର୍ବାଦ ଦେବାକୁ ଉପସ୍ଥିତ ଅଛନ୍ତି ସେମାନଙ୍କ ପରିବାର ଓ ଅତିଥି। ଆଚାର୍ଯ୍ୟମାନଙ୍କ ମନ୍ତ୍ର ଅନୁପାଳନ କରି କରାଯାଉଛି ବିଧି। ଗୋଟିଏ ପ୍ରକୋଷ୍ଠରେ ନିଜ ଆତ୍ମୀୟଙ୍କୁ ନେଇ ସମବେତ ହୋଇଛନ୍ତି 25 ଯୋଡ଼ା ବରକନ୍ୟା। ସାମାଜିକ ସଂଗଠନ କଞ୍ଚନଲାଲ ରସିକଲାଲ ଚାରିଟେବୁଲ ଟ୍ରଷ୍ଟ 2013 ଏଭଳି ଆର୍ଥିକ ତଥା ଅନ୍ୟ କାରଣ ପାଇଁ ବିବାହ କରିପାରୁନଥିବା ଯୁବକ ଯୁବତୀମାନଙ୍କୁ ଚିହ୍ନଟ କରି ବିବାହ କରିବାରେ କରୁଛନ୍ତି ସହଯୋଗ। ବିବାହର ସମସ୍ତ ଖର୍ଚ୍ଚ ସହିତ ଟ୍ରଷ୍ଟ ନବଦମ୍ପତିଙ୍କ ପାଇଁ ଦେଇଥାଏ ବିଭିନ୍ନ ଉପହାର। ଏଭଳି ସୁଯୋଗ ମିଳୁଥିବାରୁ ଖୁସି ପ୍ରକଟ କରିଛନ୍ତି ନବଦମ୍ପତି, ସେମାନଙ୍କ ପରିବାର ତଥା ସ୍ଥାନୀୟ ବାସିନ୍ଦା। ଆମେ 2 ଜଣ ଆଗରୁ ବହୁତ ଭଲ ପାଉଥିଲୁ, ଆର 2 ଜଣ ମ୍ୟାରେଜ୍ କରିବା ଲାଗି ଟିକେ ପ୍ରୋବ୍ଲେମ ଥିଲା, ଯେନ୍ଟାକି ଆମେ ଢୋଲକାଇଆ ପାଖେ ଶୁଣିଲୁ କି ରେଜିଷ୍ଟ୍ରେସନ ହେଉଛେ, ଆଉ ରେଜିଷ୍ଟ୍ରନ୍ କରିକରି ଆମେ ଇନ ମ୍ୟାରେଜ୍ କରିଛୁ, ଆଉ ବହୁତ ଖୁସି ଅଛୁ। ଆର ଆମର ଫ୍ୟାମିଲି ଲୋକ ମଧ୍ୟ ଆସିଥିଲେ ବାହାଘରୁ, ବହୁତ ଖୁସି ଲାଗୁଛେ ଏଇ ପାଖକେ ଆସିକରି, ମା ବାପା ଦାଦା ଭାଉଜ ସବୁ ଲୋକ ଆସୁଛୁ। ଭଲ ଲାଗୁଛେ ଆଜି, ଆଉ ବହୁତ ଖୁସି ଲାଗୁଛେ, ଆମେ ଆଗରୁ ଭଲ ପାଇଥିଲୁ, ଭଲ ଲାଗୁଛେ ଏବେ, ବହୁତ ଖୁସି ଲାଗୁଛେ। ତାଙ୍କର ପ୍ରୋଗ୍ରାମ ଦେଖିକରି ତାଙ୍କର ଆନିଭର୍ସରୀ ରଖିଛନ୍, ବହୁତ ଖୁସି ଲାଗୁଛେ, ଆଶୀର୍ବାଦ ଦେବା ସବୁ ଏନ୍ତା ନିରୀହ ମାନଙ୍କର ଆଶୀର୍ବାଦ ଦଉଛନ୍, ଭଗବାନ ଅସଂଙ୍କର ସାହାଯ୍ୟ କରୁଛନ୍, ବହୁତ ଯୌତୁକ ବିବାହ ବ୍ୟୟ ଓ ଅନ୍ୟାନ୍ୟ କାରଣ ପାଇଁ ବିବାହ କରିପାରୁନଥିବା ଗ୍ରାମୀଣ ଯୁବକ ଯୁବତୀମାନଙ୍କ ପାଇଁ ଏଭଳି ଗଣବିବାହ ଆୟୋଜନ ନିଶ୍ଚିତ ଭାବେ ଏକ ସୁନ୍ଦର ପ୍ରୟାସ। ନୂଆପଡ଼ାରୁ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।